हाय सांग मैंने आपण मैंने देखुं मुझे आसी बालुगाँ रू फेरुचे आपण मान भिडियोटी मुझे देखे पाइल आसला आसला बेलर भिडियो आसन देखा आगे बहुत सुंदर सुंदर पहाड़ रास्ता भी भल आगू देखिए आस लोक मैंने बहुत भल सहर ठार गाँव बहुत बढ़िया भल लगे आसिक बुलूर देखी पारे आसबार रास्ता देखी पारे से क्षमा चाहूँगी गला बेला भिडियो मुझे पकईबी आम भिडियो देखा धन्यवाद थैंक यू एंड मार्केट तुम देखी पारे भिड़ थी देखी पारे अभी तुम बालुआ रास्ता अच्छे ब्रह्मपुर भुवनेश्वर ब्रह्मपुर जाइए रास्ता ये रास्ता आम जा पहुँची भद्रक बाहर रास्ता टी खराब हो जाए मझे मझे गाढ़ हो जाए ना आगू आगे भल रास्ता अच्छे चलते देखा पहाड़ पूरा नजर अलग बढ़िया लगुच संध्या आसला आगू चलते देखा बहुत संध्या है रास्ता तो देखुं आप मझे मझे गाढ़ रही दुनिया प्रकार पहाड़ पर्वत सब देखुं आगू चलते आपको देखेबी आहरी बहुत आगू अच्छी
ଏଠି ଖୋଳା ଚାଲିଛି। ବାଗା ହେଉଛି ପାଇପ୍ ପଡ଼ିବ ବୋଲି। ପାଇପ୍ ପଡ଼ିବ, ମେସିନ୍ ସବୁ ଲାଗିଛି। ରାସ୍ତାଟି ୱାନ୍ ସାଇଡ଼୍ ରାସ୍ତା ଚାଲିଛି, କାହିଁକିନା ଏପଟରେ ବାଗା ଚାଲିଛି। ବାଲୁଙ୍ଗା ରାସ୍ତାର ଏନ୍ଏଚ୍ ଟ୍ରେନ୍ ଲାଇନ୍ କ୍ରସିଂ। ଏଇ ବ୍ରିଜ୍ ଆଗକୁ ପଡ଼ିବ, ଗୋଟେ ବ୍ରିଜ୍ ପଡ଼ିବ। ବ୍ରିଜ୍ରୁ ଆମେ ଯିବା ସେପଟକୁ ଯାଇ ଦେଖନ୍ତୁ ଭାଇମାନେ, ଏନ୍ଏଚ୍ ଆସିଗଲାଣି। ଏନ୍ଏଚ୍ ଆସିଗଲାଣି। ଆମେ ବ୍ରିଜ୍ ସେପଟକୁ ଯାଇକି ସେପଟ ରୋଡ଼ରେ ଯିବା, ରୋଡ଼ କ୍ରସିଂ କରିକି। ଏବେ ବ୍ରିଜ୍ ଭିତରକୁ ଯିବା। ଆମେ ବ୍ରିଜ୍ ଭିତରୁ ଯାଇ ରାଇଟ୍ ସାଇଡ଼୍ ନେବା। ଆମେ ରାଇଟ୍ ସାଇଡ଼୍ରେ ନେଲେ ଆମେ ଭୁବନେଶ୍ୱରକୁ ରାସ୍ତା ପାଇଯିବା। ଆମେ ଏବେ ଭୁବନେଶ୍ୱର ରାସ୍ତାକୁ ପହଞ୍ଚିଲେ। ରାସ୍ତା ଉପରକୁ ଉଠିଯିବା। ବ୍ରିଜ୍ ତଳେ ଏବେ ଆମେ ଚାଲୁଛୁ ନା, ଆଗକୁ ଉଠିବା। ଭୁବନେଶ୍ୱର ରାସ୍ତାରେ ପହଞ୍ଚିଗଲେ ଆମେ। ଏବେ ଭୁବନେଶ୍ୱର ରାସ୍ତାରେ ଅବିକା ମୁଁ ଯାଉଛି। ସବୁ CCTV ସବୁ ଲାଗିଗଲାଣି। ସାଙ୍ଗମାନେ ଆମେ ଆସିକି ପହଞ୍ଚାଇଛୁ ଭୁବନେଶ୍ୱର ରାସ୍ତାରେ। ଏବେ ବାଲୁଙ୍ଗା ରାସ୍ତାରୁ ଆମେ ଫେରିକି ଆସିଲୁ। ଆମେ ଆସନ୍ତୁ ଯିବା ଏବେ ଘରକୁ। ଘରକୁ ବାହାରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ରାତି ହେଇଗଲାଣି, ସନ୍ଧ୍ୟା ହେବାକୁ ବସିଲାଣି। ଏବେ ଭୁବନେଶ୍ୱର ରାସ୍ତାକୁ ଆସି ଯିବା। ଏବେ ଭୁବନେଶ୍ୱର ତ ରହିଲାଣି ଆଉ 98 କିଲୋମିଟର। ଖୋର୍ଦ୍ଧା 73 କିଲୋମିଟର ରହିଲାଣି। ଆମେ ଯିବା ଭଦ୍ରକ ଯିବା। ଭଦ୍ରକରୁ 150 କିଲୋମିଟର ରାସ୍ତା। ଏବେ ଜାନି ସଫର କରିବା।
ସୁନାଖଳା ଆପଣ ଶୁଣିଥିବେ ସୁନାଖଳା ରାସ୍ତା ବୋଲି। ମୁଁ ଆସିଲା ବେଳେ ଏଇ ସାଇଡ଼୍ରେ ମୋ ବାମ ସାଇଡ଼୍ରେ ବହୁତ ଲୋକ ଠିଆ ହେଇଥିଲେ, କିନ୍ତୁ ଗାଡ଼ି ମଧ୍ୟ ମୁଁ ଭାବୁଛି ଖରାପ ହେଇଯାଇଛି ତାଙ୍କର। ଭାଇମାନେ ଦେଖିପାରୁଥିବେ ଏବେ ରାତି ହେଇଗଲାଣି, ବହୁତ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଦିନବେଳେ କଥା ହେଇଥିଲେ, ସନ୍ଧ୍ୟାବେଳେ ଏପଟେ ଲାଇଟ୍ ନଥିଲା ବୋଲି କିଛି ଦେଖିପାରିନି ଆପଣଙ୍କୁ। ଏପଟେ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଆଉ ଏପଟେ କିଛି ଦେଖା ତ ଯାଉନି, ଆପଣମାନଙ୍କୁ ଆଗକୁ ବି ଦେଖେଇବି। ଭାଇମାନେ ଆମେ ଦେଖନ୍ତୁ, ଆସିକି ପହଞ୍ଚାଇଛନ୍ତି ଆମେ ଖୋର୍ଦ୍ଧାରେ। ଖୋର୍ଦ୍ଧା ଦେଇକି ଆମେ ଯିବା ଏବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଆସିକି ଖୋର୍ଦ୍ଧାରେ ପହଞ୍ଚାଇଛନ୍ତି। ବଢ଼ିଆ ଲାଗୁଛି, ସୁନ୍ଦର। ଆପଣମାନେ ତ ଦେଖିଲେ ମୁଁ ବାଲୁଗାଁରୁ କେମିତି ଭଦ୍ରକ ଫେରିଲି, ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ ଦେଖେଇ ପାଇଲି, ଆଉ ତା ସିଆଡ଼କୁ ଆଉ ଦେଖେଇ ପାଇଲିନି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ